ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରେ ନୂତନ ଭାବେ ଗୋଟେ କମିଟି ଗଠନ କରାଯାଇଛି, ଯାହାର ନାଁ କି ଜିଲ୍ଲା ନାଗରିକ କମିଟି। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଥିବା ନାଗରିକମାନଙ୍କୁ ଏହି କମିଟିରେ ସାମିଲ କରାଯାଇଛି। ଆଇନଜୀବୀ ମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏଭଳି ଗୋଟେ କମିଟି ଗଠନ କରାଯାଇଛି। ଏହି କମିଟିର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି, ଆମ ନବରଙ୍ଗପୁର ଜିଲ୍ଲା ହେଉଛି ଏକ ସବୁଠାରୁ ପଛୁଆ ଜିଲ୍ଲା। ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ଆମର ଜିଲ୍ଲା ପଛୁଆ ହେଇକି ଅଛି। ଜିଲ୍ଲାରେ ଜିଲ୍ଲା ପ୍ରଶାସନ କିମ୍ବା ଜନପ୍ରତିନିଧି ମାନେ ଯେଉଁ କାମ ଗୁଡ଼ିକ କରିବା କଥା, ସେମାନେ ନିଶ୍ଚିତ ଭାବରେ କୌଣସି କାରଣରୁ ପଛେଇ ଯାଇଥିବା ଯୋଗୁଁ ଏଭଳି କାମ ଗୁଡ଼ିକ ଅଟକି ଯାଇଛି। ଆର୍ଥିକ ଭାବରେ ଅନଗ୍ରସର ହୋଇ ପଡ଼ିଛି ଆମ ଜିଲ୍ଲା। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ନାଗରିକ କମିଟି ବିଭିନ୍ନ ସମୟରେ ଏଗୁଡ଼ିକର ପ୍ରତିକାର ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବେ ଦାବି ଜଣାଇବ, ନିଜେ ଉପସ୍ଥିତ ରହିବ, ଜିଲ୍ଲାର ସାମଗ୍ରିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେବ। ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ, ମ୍ୟୁନିସିପାଲିଟିର, ଆଉ ଆମର ନଗରପାଳ ଆସିଥିଲେ, DSS ସାର୍ ଆସିଥିଲେ, ଆଉ ବୁଦ୍ଧିଜୀବୀ ମାନେ ଯୋଗ ଦେଇଥିଲେ। ବିଭିନ୍ନ ଆଲୋଚନା ହେଇଛି, ଆଗାମୀ ପଦକ୍ଷେପ ନିଆଯିବ। ଆମ ନବରଙ୍ଗପୁର ଜିଲ୍ଲା ନାଗରିକ କମିଟି 2024ରୁ ରେଜିଷ୍ଟ୍ରେସନ କରିବା ପାଇଁ ଲାଗିଥିଲେ। ଗୋଟେ କାଗଜପତ୍ର ମାଗିଲେ, ତା ପାଇଁ ଲେଟ୍ ହେଲା। ବର୍ତ୍ତମାନ ଏବେ ଆମର 6/1ରେ ମାନେ ତାକୁ ଏପ୍ରୁଭ୍ କଲେ। ସେଦିନରୁ ଆମର ଏଇଟା ପ୍ରଥମ ବୈଠକ। ଆଇରେ ସରକାର ତରଫରୁ ଯାହା ଚାଲିଛି, ଆଗକୁ କେମିତି କାମ ଯାକ ସବୁ ଆଗକୁ ଆମେ ନେବା। ଜିଲ୍ଲା ହେବାର 33 ବର୍ଷ ବିତି ଯାଇଥିଲେ ମଧ୍ୟ 365 ଗାଁକୁ ରାସ୍ତା ମଧ୍ୟ ନାହିଁ। ସେଟା ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ତାର ପଦକ୍ଷେପ ନେବା ପାଇଁ କହିବା ପାଇଁ ଆମେ ଚିନ୍ତା କରିଛୁ। ଆଉ ଆଗାମୀ ଦିନରେ ଏ କମିଟି ଆଗକୁ କେମିତି ଆଗେଇବ ଏବଂ ସେଥିପାଇଁ ମୁଁ ଉତ୍ତରୋତ୍ତର କାମନା କରୁଛି। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଦେଖନ୍ତୁ, ରାଜନୀତି ବିଜ୍ଞାନରେ ଆମେ କହୁ ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ସରକାର ଏବଂ ଶାସିତ ବା ଶାସକ ଏବଂ ଶାସିତ ଅଛନ୍ତି। ଶାସକଙ୍କ ପାଖରେ ଶାସିତ ବା ନାଗରିକ ମାନେ ସେମାନଙ୍କର ସମସ୍ୟା ଦାବି ଉପସ୍ଥାପନ କରିପାରିବେ ଏବଂ ଜଣେ ଲୋକ ହୁଏତ ତାର ବ୍ୟକ୍ତିଗତ ଅସୁବିଧା, ଭୟ ବା କିଛି ଦ୍ୱାରା ସେ ନିଜର ଦାବି ଉପସ୍ଥାପନ କରି ନପାରେ। ତେଣୁ ସଂଘବଦ୍ଧ ଭାବରେ ଏକ କମିଟି ମାଧ୍ୟମରେ ସେମାନଙ୍କର ଦାବି ସରକାରଙ୍କର ବା ପ୍ରଶାସନ ନିକଟରେ ପହଞ୍ଚାଇ ପାରିବ। ଏହି ଉଦ୍ଦେଶ୍ୟ ନେଇ ନବରଙ୍ଗପୁରରେ ଆଗରୁ ବହୁତ କମ୍ ଥିଲା, ବର୍ତ୍ତମାନ ଏକ ନାଗରିକ କମିଟି ଗଠିତ ହୋଇଛି ଏବଂ ଏଇଟା ଜିଲ୍ଲା ସ୍ତରରେ ବ୍ୟାପିବ ବା ଜିଲ୍ଲା ସ୍ତର ହବ ଏବଂ ଏଇ ଯୋଉ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏଇଟା ରହିବ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ଅଭିଯୋଗ ଏବଂ ଉନ୍ନତିମୂଳକ ମଧ୍ୟ ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ନାଗରିକ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାରେ, ଆମ ଜିଲ୍ଲାରେ ଯୋଉ ସମସ୍ୟାକୁ ଆମେ ସବୁବେଳେ ପ୍ରତି କ୍ଷେତ୍ରରେ ଯୋଉଠିକି ବି ଆମେ ଯାଉଛୁ, ଯୋଉ ସମସ୍ୟାର ସମ୍ମୁଖୀନ ହଉଛୁ, ସେଇ ସମସ୍ୟା କିପରି ଭାବରେ ସମାଧାନ ହେଇପାରିବ। ଜିରୋ ଗ୍ରାଉଣ୍ଡରେ ଯୋଉ ଗ୍ରାମାଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ଯୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାକୁ କିପରି ସେମାନେ ସହରାଞ୍ଚଳରେ ଆସିକି ନିଜର ସମସ୍ୟାର ସମାଧାନ କରିପାରିବେ ଏବଂ ତାକୁ ଆମେ ଯେପରି ସମସ୍ତ ଡିପାର୍ଟମେଣ୍ଟ ସହିତ ଆମେ ତାଙ୍କର କମ୍ୟୁନିକେସନ କରେଇ ପାରିବା ଏବଂ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଆମର ନବରଙ୍ଗପୁର ଜିଲ୍ଲାର ଯେତିକି ପଲ୍ଲୀ ଅଞ୍ଚଳ ଅଛି କିମ୍ବା ଗ୍ରାମାଞ୍ଚଳ ଅଛି, ସେଠାକାର ଲୋକମାନଙ୍କର ସବୁ ସମସ୍ୟା କିପରି ସମାଧାନ ହେଇପାରିବ। ତା ସଙ୍ଗେ ସଙ୍ଗେ ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରକାର ସମସ୍ୟା ଆମେ ଫେସ୍ କରୁଛୁ, ପ୍ରତିନିଧି, ଜନପ୍ରତିନିଧି ହୁଅନ୍ତୁ, MP MLA ହୁଅନ୍ତୁ କିମ୍ବା ସମସ୍ତ ଡିପାର୍ଟମେଣ୍ଟ ପଦାଧିକାରୀ ବି ହୁଅନ୍ତୁ, ତାଙ୍କୁ ନେଇକି ଆମେ କିପରି ଭାବରେ ଏଇ ଜିଲ୍ଲାର ସମସ୍ୟାର ସମାଧାନ କରିପାରିବା। ଏବଂ କେତେକ ବିଜ୍ଞ ଲୋକଙ୍କୁ ନେଇକି ଯେ ଆମେ ଏଇ କମିଟି ଗଠନ କରିଦେଲୁ ତାହା ନୁହେଁ। ଆଜି ଯୋଉ କମିଟି ଆମ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଡାକିବାର ଉଦ୍ଦେଶ୍ୟ ଯେ ସେମାନେ ଆମକୁ ସହଯୋଗ କରନ୍ତୁ ଆଉ ସମସ୍ତଙ୍କ ହାତରେ ଏଇ ନବରଙ୍ଗପୁର ଜିଲ୍ଲାର ଯୋଉ ସମସ୍ୟା ଗୁଡାକ ଅଛି ସମସ୍ତେ ଆମେ ସମ୍ମୁଖୀନ ହେଉଛୁ, ତାହା ନୁହେଁ ଯେ ଖାଲି ଗ୍ରାମାଞ୍ଚଳ, ଆମେ ବି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଉଛୁ। ସମସ୍ତଙ୍କର ସହଯୋଗର ହାତ ଆମେ ସମସ୍ତେ ମିଳିମିଶି ସହଯୋଗର ହାତ ବଢେଇବା, ଗ୍ରାମାଞ୍ଚଳ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଆମେ ଆମର ସମସ୍ୟାର କିପରି ସମାଧାନ ହେଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ,
समस्त समस्या ये अच्छी आम नवरंगपुर जिले में आम यूनाइटेडली सब किसी काम हो पार तो से भावना से विश्वास रखिकी आज नागरिक जिला नागरिक मंच तैयारी कराई जेमिति कि सुभद्रारू आरंभ करी बुढ़ा बुढ़ी मान पेंशन झोपड़ीपट्टी माने जो मान झोपड़ीपट्टी से झोपड़ीपट्टी को काढ़ी से प्रधानमंत्री आवास आरंभ करी किभली भाव में आम सुरक्षा दे पारिबा सुरक्षित भाव से गोटे गृह दे पारिबा से आरंभ कर स्वास्थ्य शिक्षा नारी मानकर उन्नति ड्रप आउट पिला बहुत अच्छा से आम जा कौन अनुकरण करूँ नागरिक कमिटी खाली नवरंगपुर सहर भर रही नवरंगपुर सहर नवरंगपुर ब्लॉक रु जीव ग्राम रु जीव पुणी जो मैंने सहर को सहर माने आम नवरंगपुर जिलार लोक मान अधिकार आम जो असुविधा जब नवरंगपुरवासी आम पाखे जब ओपन करी कहे कि आज माँ यहाँ प्रोब्लेम होती काली से प्रोब्लेम होती से सब प्रोब्लेम जाक आम एकत्रित भाव में कमिटीर समस्त सदस्य बसी आम चिंता करी निश्चित भाव में जिला प्रशासन को नबू जिला प्रशासन निश्चित भाव से गुहारीटा शुणी से आगामी दिन मानक तार सुंदर भाव तार माने सफलतार कार्यक्रम कर